ଗୋଟିଏ ପଟେ ଖଣି ଖାଦାନ ଓ ଶିଳ୍ପର ଜିଲ୍ଲା ଯାଜପୁର, ଆଉ ଏପଟେ ପାରାଦୀପ ବନ୍ଦରକୁ ନେଇ ସମୃଦ୍ଧ ଜଗତସିଂହପୁର, ଆଉ ମଝିରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲା କିନ୍ତୁ ବିକାଶଠାରୁ ଢେର ଦୂରରେ। ଶିଳ୍ପୀ ଅଛନ୍ତି କିନ୍ତୁ ନାହିଁ ଶିଳ୍ପ। ଶିଳ୍ପ ସିହୀନ କେନ୍ଦ୍ରାପଡ଼ାରେ କାହିଁକି ବନ୍ଦ ହେଲା ସୂତା କଳ, କାହିଁକି ବନ୍ଦ ହେଲା ବଳଦେବ ଜିଉ ପାୱାରଲୁମ୍? ନଜର ପକାନ୍ତୁ ବିଧାନସଭାର ଏ ଉତ୍ତର ଉପରେ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ବଳଦେବ ଜିଉ ପାୱାରଲୁମ୍ର ପୁନରୁଦ୍ଧାର ନେଇ ପ୍ରଶ୍ନ କରିଛନ୍ତି। ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ପଦ୍ମିନୀ ଦିଆନ। ପାୱାରଲୁମ୍ର ସମ୍ପତ୍ତିକୁ ରାଜ୍ୟ ଅର୍ଥ ନିଗମ ଋଣ ଆଦାୟ ପାଇଁ ବିକ୍ରି କରିଦେଇଛନ୍ତି। ମାମଲା ଏବେ କୋର୍ଟରେ ଥିବା ସେ ଉଲ୍ଲେଖ କରିଛନ୍ତି। ତେବେ ପୁନରୁଦ୍ଧାର ନେଇ କୌଣସି ଉତ୍ତର ନାହିଁ। ଏବେ କେନ୍ଦ୍ରାପଡ଼ାରେ ଶିଳ୍ପକୁ ନେଇ ସରକାର ପ୍ରସ୍ତୁତ କରିନାହାନ୍ତି କୌଣସି ବ୍ଲୁପ୍ରିଣ୍ଟ। କେନ୍ଦ୍ରାପଡ଼ା କଥା ବହୁତ ଚର୍ଚ୍ଚା କରିଛନ୍ତି, କିନ୍ତୁ ବିଗତ 20 ବର୍ଷ ଭିତରେ କେନ୍ଦ୍ରାପଡ଼ାରେ ଯେମିତି ଓଡ଼ିଶାର ଅଲଗା ଜାଗାରେ ବିକାଶ ହେଇଛି, କେନ୍ଦ୍ରାପଡ଼ାରେ ହେଇନି। ବିଶେଷ କରି ଆପଣ ଦେଖିବେ ଏଠି ମେଡିକାଲ କଲେଜ ନାହିଁ, ଏଠି ଚାଷୀ ତା ଧାନ ବିକି ପାରୁନି, ଭାଗ ଚାଷୀ ଆଦୌ ଧାନ ବିକି ପାରୁନି, 1200 ଟଙ୍କା କ୍ୱିଣ୍ଟାଲ ବାହାରେ ବିକୁଛି, ଏଠି ଭାଗ ଚାଷୀଙ୍କ ସଂଖ୍ୟା ବହୁତ ଅଧିକା। କେନ୍ଦ୍ରାପଡ଼ାର ଡ୍ରାଇଭର ବି ନାହିଁ, କେନ୍ଦ୍ରାପଡ଼ାର ଟ୍ରକ୍ ମାଲିକ ବି ନାହିଁ, କେନ୍ଦ୍ରାପଡ଼ାର ତାର କିଛି ସଂସ୍ପର୍ଶ ନାହିଁ ସେ ଇକୋନୋମି ସହିତ। କେନ୍ଦ୍ରାପଡ଼ାବାସୀ ଲୋକ ମାଛ ମାରିକି ଚଳୁଛନ୍ତି, କେନ୍ଦ୍ରାପଡ଼ାବାସୀ ଲୋକ ଚାଷ କରିକି ଚଳୁଛନ୍ତି, ତାଙ୍କ ମାଛ ଉପଯୁକ୍ତ ଦରରେ ବିକ୍ରି ହେଇପାରୁନି। 72 ବର୍ଷ ଆମେ ଭୋଟ ଦେଇକରି ଚାଲିଛୁ, ନେତା ମନ୍ତ୍ରୀ ସବୁବେଳେ ଆମେ ବିଜେଡ଼ିରେ ନେତାକୁ ଦେଉଛୁ, କିନ୍ତୁ ଦେଖିଲା ବେଳକୁ ଏଠି କୌଣସି ରାସ୍ତାଘାଟ ନାହିଁ, ଏ ହେଉଛି ଗମନାଗମନ ପଥ କିଛି ନାହିଁ, ଏବଂ ଯେ କି ହେଉଛି ପାନୀୟ ଜଳର ବ୍ୟବସ୍ଥା ବି ନାହିଁ, ତେଣୁ ଏଇସବୁ ଦୁନିଆ ଶିକ୍ଷାର ବି ଭଲ ବ୍ୟବସ୍ଥା ନାହିଁ। କହୁଥିଲା ଆଜିକି 7-8 ବର୍ଷ ହେବ ଏଇଠି ପାଖରେ ଆମର ମିଲନ ରୋଡ଼ ପାଖରେ, ସେ ବ୍ରିଜ୍ଟା ବି ହେଇପାରୁନି, କାହିଁକି ଜାଣିନି ଆମର ପ୍ରଶାସନର କ'ଣ ଆଖି ନାହିଁ ନା କ'ଣ, ସେମାନେ ଦେଖିପାରୁନାହାନ୍ତି, କେବଳ ଭୋଟ୍ ପାଇଁ ଆସନ୍ତି, ଭୋଟ୍ ସରିଗଲେ ତାଙ୍କର କାମ ସରିଯାଏ। ହଁ, ସବୁଥିରେ ଆମେ ବଞ୍ଚିତ ଅଛୁ। ଆପଣ ଯେ ବିଧାୟକ ଅଛନ୍ତି, ମାନ୍ୟ ବିଧାୟକ ଅଛନ୍ତି, ଅତନୁ ସବ୍ୟସାଚୀ ଆପଣ କହିଛନ୍ତି, ସେ ତ ଆସିନାହାନ୍ତି ଆମକୁ ଆମ ପାଖକୁ, କେବଳ ଭୋଟ୍ ଆଗରୁ ଆସୁଥିଲେ କିନ୍ତୁ ଭୋଟ୍ ପାଇବା ପରେ ଆସୁନାହାନ୍ତି। ରାଜ୍ୟ ରାଜନୀତିର ପାୱାର ସେଣ୍ଟର କେନ୍ଦ୍ରାପଡ଼ା, ବିଜୁ ପଟ୍ଟନାୟକ, ପ୍ରହ୍ଲାଦ ମଲ୍ଲିକ, ରବି ରାୟ, ବିଜୟ ମହାପାତ୍ର, ବେଦପ୍ରକାଶ ଅଗ୍ରୱାଲ, ନଳିନୀ ମହାନ୍ତିଙ୍କ ଭଳି ହେଭିୱେଟ୍ କେନ୍ଦ୍ରାପଡ଼ାରୁ ପ୍ରତିନିଧିତ୍ୱ କରିଛନ୍ତି, ମାଳମାଳ ମନ୍ତ୍ରୀ ବି ହୋଇଛନ୍ତି, ହେଲେ ବିକାଶ ଏବେ ବି ଅପହଞ୍ଚ। ସେପଟେ କେନ୍ଦ୍ରାପଡ଼ାର ପାଇପ୍ ମିସ୍ତ୍ରୀଙ୍କ ଚାହିଦା ଦେଶ ବିଦେଶରେ, କେନ୍ଦ୍ରାପଡ଼ାର ଅର୍ଥନୀତି ଏମାନଙ୍କ ଉପରେ ନିର୍ଭର କରେ, ହେଲେ ଏବେ ସୁଦ୍ଧା ଅନ୍ତର୍ଜାତୀୟ ସ୍ତରର ତାଲିମ କେନ୍ଦ୍ରଟିଏ ହୋଇପାରିଲା ନାହିଁ କେନ୍ଦ୍ରାପଡ଼ାରେ। ଦିଲ୍ଲୀରୁ ତାଲିମ ନେଉଛନ୍ତି ହେଲେ କେନ୍ଦ୍ରାପଡ଼ାରେ ନାହିଁ। ଆମ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଫାସିଲିଟି ନଥିବାରୁ ଆମେ ମଜବୁରୀରେ ବାଧ୍ୟ ହେଇକରି ଯାଉଛୁ ଦୁବାଇ। ଦୁବାଇରୁ ସେଠି ବାହାର ବିଦେଶରେ ଆମ ସରକାରକୁ ବି ଜଣା ଅଛି କି କ'ଣ କେମିତି ଆମେ ରହୁଛୁ ସେଠି, ଆମେ ଆଗରୁ ବି ବହୁତ ସାରା ଇଏ କରୁଣା ନାଗି କମ୍ପ୍ଲେନ୍ ବି କରିଥିଲୁ, ସରକାର ତା ତରଫରୁ ଆମେ କୌଣସି ଫାସିଲିଟି ଦେଇନଥିଲେ। ବହୁତ କିଛି ଲୋକ 99% ଲୋକ ଆମେ ଏଠି କିଛି ଉପକୃତ ହେଇପାରୁଥିଲୁ ଗଭର୍ଣ୍ଣମେଣ୍ଟ ତରଫରୁ, ଯଦି ସୁବିଧା କରେଇ ଦେବେ ଦେଖା କରିବ ନାହିଁ। ସେ କହୁଛନ୍ତି ସ୍କୁଲ ଭାଙ୍ଗି ଯାଇଛି, ମୋର ମଙ୍ଗଳ ହେଇଛି ଠାକୁରଙ୍କ ଦେହରେ, ନା ପଢ଼ିବେନି, ସେମାନେ କହୁଛନ୍ତି ଆମରି ପଛରେ ଗୋଡ଼େଇକିରି ମଦ ମାଂସ ଖାଇ ଆମ ପଛରେ ଗୋଡ଼େଇଲେ ଆମେ ଆଗକୁ ମୁଖା ଦେଖେଇ ଆମେ କାମ ଧନ୍ଦା ସବୁ କରିପାରିବୁ, କିନ୍ତୁ ଏମାନଙ୍କ ପାଠ ନ ପଢ଼ିଲେ, ଯଦି ପାଠ ପଢ଼ନ୍ତି ଆମ କଥା ସେ ଶୁଣିବେ ନାହିଁ। ମୁଁ ସରକାର କହୁଛନ୍ତି ସବୁ ସୁବିଧା ସୁଯୋଗ ଲୋକଙ୍କୁ ଯୋଗାଇ ଦିଆହଉଛି, ଲୋକଙ୍କର ଆଉ ଦୁଃଖ ନାହିଁ, କେନ୍ଦ୍ରାପଡ଼ା ଜିଲ୍ଲାରେ କେତେ ଦୂର ସତ୍ୟାସତ୍ୟ ଅଛି, ଏଇଟା ତ ସୁଧ ମିଥ୍ୟା। କୌଣସି ଦୁଃଖ ସରକାର ବୁଝିଥିଲେ ଆଜି ଆମେ ଖଟିକିଆ ମୂଲିଆ ଆଜି ହାତ ପତେ ମାଗିବା ପାଇଁ ପ୍ରସ୍ତୁତ ହଉଛୁ। ମାଳ ମାଳ ନେତା ମନ୍ତ୍ରୀ, ହେଲେ ମୌଳିକ ସୁବିଧା ପାଇପାରୁ ନାହାନ୍ତି କେନ୍ଦ୍ରାପଡ଼ାବାସୀ। ଏବେ ବି 973 ଗାଁକୁ ପାଇପ ଯୋଗେ ପାନୀୟ ଜଳ ପହଞ୍ଚି ପାରି ନାହିଁ। ସରକାରୀ ଦସ୍ତାବିଜ କହୁଛି ମାତ୍ର 3 ଗାଁକୁ ନାହିଁ ରାସ୍ତା, ଗ୍ରାଉଣ୍ଡ ରିପୋର୍ଟରୁ କିଛି ଅଲଗା ଚିତ୍ର ସାମ୍ନାକୁ ଆସୁଛି। ଜିଲ୍ଲାରେ 224 ଡାକ୍ତରଙ୍କ ପାଇଁ ମଞ୍ଜୁରୀ ହୋଇଛି, ଅଛନ୍ତି ମାତ୍ର 78 ଡାକ୍ତର, ଆଉ ଖାଲି ପଡିଛି 146 ଡାକ୍ତର ପଦବୀ। ଆଉ ଯୋଉ ନେତାମାନଙ୍କ କଥା ଆପଣ କହୁଥିଲେ, ବିଜୁ ପଟ୍ଟନାୟକ ହୁଅନ୍ତୁ ବା ଆଜି ପର୍ଯ୍ୟନ୍ତ ଯେତେ ସେଠି ଜନପ୍ରତିନିଧି ସବୁ ଅଛନ୍ତି, ସତ କଥା କହିବାକୁ ଗଲେ ସେମାନେ କିଛି କରିନାହାନ୍ତି। ସେଠି ନାନା ପ୍ରକାର ସବୁ ଚମକପ୍ରଦ କଥା ଆଉ ଚଞ୍ଚକତା କରି ସେମାନେ ଲୋକଙ୍କର ଭୋଟ ନେଇଛନ୍ତି, କିନ୍ତୁ ଲୋକଙ୍କ ପାଇଁ କିଛି କରିନାହାନ୍ତି। ଲୋକଙ୍କ ପାଇଁ ଯଦି ପ୍ରକୃତରେ କିଛି କରିଥାନ୍ତେ, ତାହେଲେ ଲୋକ ଯାହା ଏଇ ଆପଣଙ୍କ କାର୍ଯ୍ୟକ୍ରମରେ ମୁଁ ଶୁଣୁଛି ଦେଖୁଥିଲି, ବହୁତ ଲୋକ ଯେଉଁ ପ୍ରକାର ଅସୁବିଧା ସବୁ ଭୋଗ କରୁଛନ୍ତି ବୋଲି କହୁଛନ୍ତି, ଏ ପରିସ୍ଥିତି ନଥାନ୍ତା। ଏବଂ ଯେଉଁ ପ୍ରତିଶ୍ରୁତି ରଖୁଛନ୍ତି ସେ ପ୍ରତିଶ୍ରୁତିକୁ ସମୟ ମୁତାବକ ସେମାନେ ପାଳନ କରିବା ଦରକାର। ଲୋକମାନଙ୍କ ଆଗରେ ସବୁବେଳେ ଆପଣ ଗୋଟାଏ ବିକାଶର ସୁନେଲି ଛବିକୁ
ଆପଣ ଉପସ୍ଥାପିତ କରୁଥିବେ ସେ ଛବିରେ କେବେ ଆପଣ ରଙ୍ଗ ଦେବେ ନାହିଁ, ସେ ସେ ଛବିକୁ କିଭଳି ଗୋଟାଏ ଗୋଟେ ବାସ୍ତବ ଗୋଟେ ରୂପ ଦେବା ପାଇଁ ଆପଣ ଚେଷ୍ଟା କରିବେନି, ସେମିତି ହେଲେ ଲୋକ ଆପଣଙ୍କୁ ସିନା ଭୋଟ ଦେବେ କିନ୍ତୁ ଇତିହାସରେ ଆପଣଙ୍କର ନାଁ ଜଣେ ପ୍ରବଞ୍ଚକ ବା ପ୍ରତାରକ ହିସାବରେ ଲିପିବଦ୍ଧ ହୋଇ ରହିଯିବ। ଏବେ ବଡ଼ ପ୍ରଶ୍ନ, ପ୍ରଚୁର ସମ୍ଭାବନା ଥାଇ ମଧ୍ୟ କେନ୍ଦ୍ରାପଡ଼ାର ବିକାଶ ଦିଗରେ କାହିଁକି ଧ୍ୟାନ ଦେଉନି ପ୍ରଶାସନ? ଜିଲ୍ଲାରେ ଉନ୍ନତ ପର୍ଯ୍ୟଟନସ୍ଥଳୀ ମାଳମାଳ, ମାତ୍ର ପର୍ଯ୍ୟଟନର ବିକାଶରେ କାହିଁକି ଧ୍ୟାନ ଦେଉନାହାନ୍ତି ସରକାର? ନେତା ମାଳମାଳ, ମାତ୍ର ରୁଗ୍ଣ ନେତୃତ୍ୱ କେନ୍ଦ୍ରାପଡ଼ାକୁ ପଛରେ ପକାଇଛି କି? କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି, ସନ୍ତୋଷ ସେନା ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଦ୍ଧସ୍ ନ୍ୟୁଜ୍।